ଆଜି ଆମେ ଜଣେ ମହାପ୍ରଭୁଙ୍କର ଅନନ୍ୟ ସରଳ ଭକ୍ତ ପାଞ୍ଚପାର କାହାଣୀ ପରିବେଷଣ କରୁଛୁ। ପୁରୀର ଖଣ୍ଡପଡ଼ା ନାମକ ଗ୍ରାମରେ ପାଞ୍ଚପା ବୋଲି ଜଣେ ବାଳକ ରହୁଥିଲା। ସେ ତା ବୃଦ୍ଧ ଆଈଙ୍କ ସହ ରହୁଥାଏ। ପାଞ୍ଚପା ଯିଏ ସବୁଦିନ 5 ପା ଚାଉଳର ଭାତ ଖାଏ, କିନ୍ତୁ ତା ବୁଢ଼ୀ ମା ପକ୍ଷରେ ଏଇଟା ସମ୍ଭବ ହଉନଥିଲା କି ସେ ସବୁଦିନ ତାକୁ 5 ପା ଚାଉଳର ଭାତ ଦେବ ବୋଲି। କିନ୍ତୁ ପାଞ୍ଚପା ବହୁତ କର୍ମଠ ଥିଲା। ସେ ବହୁତ ପରିଶ୍ରମୀ ଥିଲା। ଜଗନ୍ନାଥଙ୍କ ଲୀଳା କିଏ କେବେ ବୁଝିଛି ନା ବୁଝିପାରିବ? ଭାଗ୍ୟକୁ ମହନ୍ତ ଗୁମାସ୍ତାକୁ କହିଲେ, ତୁମେ ଖଣ୍ଡପଡ଼ା ଗ୍ରାମକୁ ଯାଇ ସବୁ ଜମିରୁ ଧାନ ଆଦାୟ କରିକି ଆଣ। ଏହି କଥା ଶୁଣି ଗୁମାସ୍ତା କାଳ ବିଳମ୍ବ ନ କରି ଖଣ୍ଡପଡ଼ା ଗ୍ରାମକୁ ଆସିଲେ ଧାନ ଆଦାୟ କରିବା ପାଇଁ। ସେଇ ବାଟ ଦେଇ ଗୁମାସ୍ତା ଯାଉଥାନ୍ତି। ସେଠି ପାଞ୍ଚପାର ବୁଢ଼ୀ ମା ବସିଥାନ୍ତି। ସେ ଗୁମାସ୍ତାକୁ ଦେଖି ନେହୁରା ହୋଇ କହିଲେ, ଗୁମାସ୍ତା, ମୋ ନାତି ପାଞ୍ଚପା, ଯିଏକି ବହୁତ ପରିଶ୍ରମୀ, ବହୁତ କର୍ମଠ, କିନ୍ତୁ ସେ 5ପାର ଅନ୍ନ ଖାଏ, ଯୋଉଟାକି ଦବା ପାଇଁ ମୁଁ ଅସମର୍ଥ। ତମେ ଦୟାକରି ମହନ୍ତକୁ କହନ୍ତନି କି ସେ ମୋ ପୁଅକୁ ଆଶ୍ରମରେ ରଖିଦିଅନ୍ତେ, ଯାହାଦ୍ୱାରା ସେ ବି କିଛି କାମ କରି ତା ପେଟ ପୋଷି ପାରନ୍ତା। ଏହି କଥା ଶୁଣି ଗୁମାସ୍ତା ପାଞ୍ଚପାକୁ ନେଇ ଆଶ୍ରମକୁ ଚାଲିଲେ। ଗୁମାସ୍ତା ସବୁ ଘଟଣା ମହନ୍ତକୁ ଜଣେଇଲେ ଏବଂ ମହନ୍ତ ବି ସମ୍ମତି ଦେଲେ କି ପାଞ୍ଚପା ଆଜିଠୁ ଆଶ୍ରମରେ ରହିବ। ସେ ପାଞ୍ଚପାଙ୍କୁ ବି ପଚାରିଲେ କି ପାଞ୍ଚପା, ତୋର ବେତନ କେତେ? ପାଞ୍ଚପା କହିଲା, ଆଜ୍ଞା, ମୋର ବା ବେତନ କ'ଣ ହବ, ମୋତେ କିନ୍ତୁ ସବୁଦିନ 5ପା ଚାଉଳର ଭାତ ଖାଇବାକୁ ଦେବ। ମହନ୍ତ ବି ବିଚାର କଲେ, ଆଶ୍ରମକୁ ତ କେତେ କ'ଣ ଆସୁଛି, 5ପାର ତ ଖାଇବ, ହଉ ଠିକ୍ ଅଛି କହିକି ସେ ବି ସମ୍ମତି ଦେଲେ, ତୁ ଠିକ୍ ଅଛି, ଆଜିଠୁ ତୁ ଆଶ୍ରମରେ ରହିବୁ। ଦଶମ ଦିନ ରାତିରେ ମହନ୍ତ ପାଞ୍ଚପାକୁ ଡାକି କହିଲେ, ଆମ ଆଶ୍ରମର ନିୟମ କି ଏକାଦଶୀ ଦିନ କେଉଁ ବି ଆଶ୍ରମର ଚୁଲି ଲାଗିବ ନାହିଁ। ତୁ ଗୋଟେ କାମ କର, ଆମ ଆଶ୍ରମ ପଛପଟେ ଯେଉଁ ତୋଟା ଅଛି ସେଠିଠୁ 5ପା ଚାଉଳର ଅନ୍ନ ନେଇ ରୋଷେଇ କରିବୁ। ଗୁମାସ୍ତାଙ୍କ ପାଖରୁ ସବୁ ନେଇଯିବୁ ଆଉ ଜଗନ୍ନାଥଙ୍କୁ ଦେଇକି ଖାଇବୁ। ରୋଷେଇ ସାରି ପାଞ୍ଚପା ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥେ, ହୋ ଜଗନ୍ନାଥେ, ଜଲ୍ଦି ଆସ, ରୋଷେଇ ସରିଗଲାଣି। ଜଗନ୍ନାଥେ, ଜଗନ୍ନାଥେ, ଜଲ୍ଦି ଆସ, ମୋତେ ଜୋରେ ଭୋକ କଲାଣି, ଆମେ ମିଶିକି ଖାଇବା। ଜଗନ୍ନାଥେ, ଜଲ୍ଦି ଆସ। ତାପରେ ସେ କାନ୍ଦିବାକୁ ଲାଗିଲା, ଜଗନ୍ନାଥ, ଓ ଜଗନ୍ନାଥ, ଜଲ୍ଦି ଆ। ଭାବଗ୍ରାହୀ ଠାକୁର ପରା ସେ ଆମର, କେମିତି ବା ଭକ୍ତର କରୁଣ ଡାକ ଶୁଣିକି ସେ ରହିପାରିବ? ଜଗନ୍ନାଥ ମନ ଖୁସିରେ ଆସିଲେ। ପାଞ୍ଚପା ଜଗନ୍ନାଥଙ୍କୁ ଦେଖି ରାଗିକି କହିଲା, କିଏ ତୁ ଜଗନ୍ନାଥ? ମୋତେ କେତେବେଳ ଭୋକ କଲାଣି, ତୁ ଏତେ ଡେରିରେ ଆସୁଛୁ? ହଉ ଆ, ମହନ୍ତ ମୋତେ 5ପା ଚାଉଳ ଦେଇଛନ୍ତି, ତତେ ମୁଁ 1ପା ଚାଉଳ ଖାଇବାକୁ ଦେବି। ତାପରେ ଏକାଦଶୀରେ ମହନ୍ତକୁ କହି ତୋ ପାଇଁ ଅଧିକା ଚାଉଳ ଆଣିବି। ପର ଦଶମୀରେ ପାଞ୍ଚପା ଯାଇ ମହନ୍ତଙ୍କ ପାଖେ ହାଜିର। ଯାଇକି କହିଲା, ମହନ୍ତ, ମୋତେ ଏଥର 1ପା ଚାଉଳ ଅଧିକ ଦେବ। ସେ ଜଗନ୍ନାଥ ଆସିଲା, ମୋ ବାଣ୍ଟୁରୁ 1ପା ଖାଇଛି, ଆପଣ ମୋତେ 1ପା ଅଧିକ ଚାଉଳ ଦେବେ। ମହନ୍ତ ଭାବିଲେ, ହଁ, ଛୋଟ ପିଲାଟା କ'ଣ ବୋଧେ ଖର୍ଚ୍ଚ କରିବା ପାଇଁ ମାଗୁଛି ଆଉ। ଗୁମାସ୍ତାକୁ କହିଲେ, ଠିକ୍ ଅଛି, 5ପାକୁ 6ପା ଦିଅ। ରୋଷେଇ ସାରି ପାଞ୍ଚପା ଯାଇ ଜଗନ୍ନାଥଙ୍କୁ ଡାକିଲା,
ଜଗନ୍ନାଥେ, ଓ ଜଗନ୍ନାଥେ, ରୋଷେଇ ସରିଗଲାଣି, ଆସ ଖାଇବା। ଜଗନ୍ନାଥେ, ଓ ଜଗନ୍ନାଥେ, ଜଲ୍ଦି ଆସ। ସବୁବେଳେ ଏତେ ଡେରି କ'ଣ ପାଇଁ କରୁଛ? ଜଗନ୍ନାଥେ, ଓ ଜଗନ୍ନାଥେ, ଜଲ୍ଦି ଆସ। ଜଗନ୍ନାଥଙ୍କୁ ଆସିବାର ଦେଖି ବଳଭଦ୍ର ବି କହିଲେ, ଚାଲ ମୁଁ ତୋ ସହ ଯିବି। ଯେମିତି ପାଞ୍ଚପା ବଳଭଦ୍ରଙ୍କୁ ଦେଖି ଦେଇଛି ପୁରା ତ ରାଗିଗଲା। କହିଲା, ମୁଁ ତୋ ପାଇଁ ମହନ୍ତକୁ କହିକି ଗୋଟେ ପା ଆଣିଲି, ତୁ ପୁଣି ତୋ ପରିବାରକୁ ଆଣିକି ଆସିଛୁ। ହଉ ଠିକ୍ ଅଛି, ତମେ ଗୋଟେ ପା ଖାଅ, ମୁଁ ଆଉ ଥରେ ମହନ୍ତକୁ କହିକି ଆଉ ଗୋଟେ ପା ଅଧିକା ଚାଉଳ ଆଣିବି। ତାପରେ ପାଞ୍ଚପା ଜଗନ୍ନାଥ ବଳଭଦ୍ର ମିଶିକି ଖାଇଲେ। ତାପର ଦଶମୀ ଦିନ ପାଞ୍ଚପା ଯାଇ ମାନେ ମହନ୍ତକୁ କହିଲା, ମହନ୍ତ, ଆପଣ ତ ମୋତେ 6 ପା ଦେଲେ, ହେଲେ ଏଥର ସେ ତା ପରିବାରକୁ ନେଇ ଆସିଲା। ମୋତେ ଆପଣ ଏଥର ଆଉ ଗୋଟେ ପା ଅଧିକ ଚାଉଳ ଦିଅନ୍ତୁ। ମହନ୍ତ ମନେ ମନେ ବିଚାର କଲେ, ସେ ଏତେ ଚାଉଳ ନେଇ କରୁଛି କ'ଣ? କି ସତରେ କିଏ ଖାଇବାକୁ ଆସୁଛି ନା ଇଏ ମିଛ କହୁଛି? ଗୁମାସ୍ତାଙ୍କୁ ଆଜ୍ଞା ଦେଲେ, ଗୁମାସ୍ତା, ପାଞ୍ଚପାର ରୋଷେଇ ସରିଗଲା ପରେ ମୋତେ ଟିକେ ଡାକିଦେବ। ରୋଷେଇ ସାରି ପାଞ୍ଚପା ଯାଇ ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥେ, ରୋଷେଇ ସରିଗଲାଣି, ଜଲ୍ଦି ଆସ, ଆମେ ମିଶିକି ଖାଇବା। ଏଥର ମୁଁ ଆଉ ଗୋଟେ ପା ଚାଉଳ ଅଧିକା ଆଣିଛି। ଆସ ଜଗନ୍ନାଥ, ଜଲ୍ଦି ଆସ, ରୋଷେଇ ସରିଗଲାଣି। ଜଗନ୍ନାଥେ, ଜଲ୍ଦି ଆସ, ରୋଷେଇ ସରିଗଲାଣି। ଜଗନ୍ନାଥ ବଳଭଦ୍ରଙ୍କୁ ଆସୁଥିବାର ଦେଖି ମା ସୁଭଦ୍ରା କହିଲେ, ଭାଇ, ମୁଁ ବି ଆପଣଙ୍କ ସହ ଯିବି, ମୋତେ ବି ଆପଣଙ୍କ ସହ ନେଇଯାଆନ୍ତୁ। ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଆସିଲେ। ଯେମିତି ପାଞ୍ଚପା 3 ଜଣଙ୍କୁ ଦେଖି ଦେଇଛି ପୁରା ରାଗିଗଲା। କହିଲା, ମୁଁ 2 ପା ଅଧିକ ଚାଉଳ ଆଣିଲି, ତୁ ପୁଣି ଆଉ ଜଣକୁ ଡାକିକି ଆଣିଛୁ। ହଉ, ତମେ ଏଇ 2 ପା ଚାଉଳ ହିଁ ଖାଅ, ମୁଁ ତୋତେ ଆଉ ଅଧିକ ଦେଇପାରିବିନି। ଏହିସବୁ ଘଟଣା ପଛରୁ ମହନ୍ତ ଦେଖୁଥାନ୍ତି। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଜ ଆଖିରେ ଦେଖି ପୁରା ଅବାକ୍ ହେଇଗଲେ। ସେ ପାଞ୍ଚପା ପାଖକୁ ଆସି ହାତ ଯୋଡ଼ି କହିଲେ, ପାଞ୍ଚପା, ଆଜିଠୁ ଏ ମଠ ତୋର। ତୋରି ନାଁରେ ଏଇ ମଠର ନାଁ ପାଞ୍ଚପା ମଠ ହେବ। ମୋର ଏଠି ଆଉ କିଛି କାମ ନାହିଁ ରେ ପାଞ୍ଚପା। ଏବଂ ସେହି ମଠରେ 5 ପା ଚାଉଳର ଅନ୍ନ ରୋଷେଇ ହୁଏ। କିନ୍ତୁ ଏବେ ଜଗନ୍ନାଥଙ୍କ ପରିକ୍ରମା ପ୍ରକୋପରେ ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ଲୁପ୍ତ କରିଦିଆଯାଇଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।